ତେଣୁ ସାବଧାନ ରହନ୍ତୁ ସବୁବେଳେ। ମାସ୍କ ଠିକ୍ ଭାବରେ ପିନ୍ଧାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତା ସହିତ ଅନ୍ୟ କୋଭିଡ୍ ନିୟମକୁ ମଧ୍ୟ ପାଳନ କରନ୍ତୁ। ଲକ୍ଡାଉନ୍ ସଟ୍ଡାଉନ୍ ମୁଁ କେବେ ବି ଚାହେଁ ନାହିଁ, କେହି ବି ଚାହିଁବ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଦେଉଛି, କିନ୍ତୁ ଅର୍ଥନୀତି ସହ ଜୀବନ ରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନିୟମ ମାନିବା, ଆମେ ଯଦି ସାବଧାନ ରହିବା, ତେବେ ବିନା ଲକ୍ଡାଉନ୍ରେ କୋଭିଡ୍ ଯୁଦ୍ଧ ଜିତିପାରିବା। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ମୁଁ ଚାହେଁ ମୋ ପରିବାର ନିରାପଦ ରହୁ, ମୋ ଓଡ଼ିଶା ନିରାପଦ ରହୁ। ମୋ ପରିବାରର ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଗତକାଲି ରାଜ୍ୟ ସରକାର ଆମର 18-44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟିକା ଦେବା ପାଇଁ ଅର୍ଡ଼ର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ଆପଣଙ୍କର ସରକାରର ରାଜ୍ୟର ଏହି ଗ୍ରୁପ୍ର 2 କୋଟି ଲୋକ ଟିକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ମୋର ଅନୁରୋଧ ଆପଣମାନେ ବି ଦାୟିତ୍ୱ ନିଅନ୍ତୁ।